ବିଭିନ୍ନ ବିଭାଗର ବ୍ଲକଠୁ ଆରମ୍ଭ କରି ଆପଣଙ୍କର ଶିକ୍ଷାନୁଷ୍ଠାନଠୁ ଆରମ୍ଭ କରି ଫରେଷ୍ଟ୍ରୁ ଆରମ୍ଭ କରି ସ୍ୱାସ୍ଥ୍ୟ ପିଇବା ପାଣି ସବୁ ବିଭାଗର ଆଲୋଚନା ହେଲା। କେଉଁଠି କେମିତି ଅସୁବିଧା ଅଛି ତାକୁ ମଧ୍ୟ କେମିତି ତୁରନ୍ତ ସମାଧାନ କରାଯିବ ତା ମଧ୍ୟ ଆଲୋଚନା କରାଗଲା। ଏବଂ ସରକାର ନିର୍ବାଚନ ଘୋଷଣା ହେବା ଦିନଠାରୁ ଆଉ କୌଣସି ଉନ୍ନତିମୂଳକ କାମ ଆରମ୍ଭ ହୋଇନଥିଲା। ତାପରେ ସରକାର ବଦଳିଲେ, ନୂଆ ସରକାର ହେଲା ପରେ ସବୁ ଅଫିସରମାନେ ନୂଆ ସରକାରର ବିଧାୟକମାନଙ୍କୁ ମନ୍ତ୍ରୀମାନଙ୍କ ତାଙ୍କର ନିର୍ଦ୍ଦେଶକୁ ଅପେକ୍ଷା କରି ରହିଥିଲେ। ଯାହା ହଉ ଏବେ ପୁଣି ଚଳଚଞ୍ଚଳ ହୋଇଗଲା। ଆଜିଠୁ ଯାହା ତ କାମ ହେଉଥିଲା ବର୍ତ୍ତମାନ ଆଜି ବିଡ଼ିଓ ମହାଶୟଙ୍କୁ କହିଲି, ପ୍ରତି ବିଭାଗରୁ କହିଲି, ଆପଣ ସମସ୍ତେ ଲୋକଙ୍କ ପାଖକୁ ଯାଆନ୍ତୁ। ଆମେ ଘରେ ବସିଲେ ହେବ ନାହିଁ, ଅଫିସରେ ବସିଲେ ହେବ ନାହିଁ। ତେଣୁ ଆମେ ସମସ୍ତେ ଖରାଦରୁ ଟିକେ ବାହାରିବା, ସବୁ କାମକୁ ତଦାରଖ କରିବା ଏବଂ ସୁକିନ୍ଦା ବ୍ଲକର କେମିତି ବିକାଶ କରିବା ସମସ୍ତେ ଟିକେ ଜନପ୍ରତିନିଧି ଆରମ୍ଭ କରି ପ୍ରତ୍ୟେକ ସରକାରୀ ବିଭାଗ କର୍ମଚାରୀଙ୍କୁ ଅଫିସରମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଲୁ, ଅନୁରୋଧ ମଧ୍ୟ କଲୁ ଯେ ଆମେ ସମସ୍ତେ ବିଧାୟକଠୁ ମନ୍ତ୍ରୀ ପର୍ଯ୍ୟନ୍ତ ଏବଂ ସରପଞ୍ଚଠୁ ୱାର୍ଡ଼ ମେମ୍ବର ପର୍ଯ୍ୟନ୍ତ, ପିଅନ୍ ଟୁ ଅଫିସର ପର୍ଯ୍ୟନ୍ତ ସମସ୍ତେ କାମରେ ଲାଗିବେ ଏବଂ ସୁକିନ୍ଦାକୁ କେମିତି ବିକାଶ କରିବା ଏ ଲକ୍ଷ୍ୟ ନେଇ ଆଜିର ଏହି ବୈଠକ ଶେଷ ହେଲା। ବହୁତ ଭଲ ହୋଇଛି, ସବୁ ଡିପାର୍ଟମେଣ୍ଟର ଆସିଥିଲେ, ଅଧିକାରୀମାନେ ଆସିଥିଲେ, ସମସ୍ତେ ଯାହାର ଯାହା ପଞ୍ଚାୟତର ଅଭିଯୋଗ ଅଛି ସମସ୍ତେ ଜଣେଇଲୁ। ପ୍ରାୟତଃ ସବୁ ପଞ୍ଚାୟତରେ ବିଭିନ୍ନ ପ୍ରକାର ଡିପାର୍ଟମେଣ୍ଟ ଉପରେ ଅଭିଯୋଗ ଅଛି, କାରଣ କୌଣସି କାମ ଆଜି ପର୍ଯ୍ୟନ୍ତ ଠିକ୍ସେ ଫୁଲଫିଲ୍ ହୋଇନାହିଁ। ଖାଲି କାମ ହେଉଛି ବୋଲି ଆମ କତିରେ ଗୋଟେ ମେସେଜ୍ ଅଛି, କାମ ହେଉଛି କିନ୍ତୁ କାମର ବର୍ତ୍ତମାନ କୌଣସି କାମର ମାନେ ଏଣ୍ଡିଂ ହୋଇନାହିଁ ଆଉ ଠିକ୍ସେ କାମ ବି ହୋଇନାହିଁ। ଖୁବ୍ ନିମ୍ନମାନର କାମ ସବୁ ହେଉଛି, ଯେକୌଣସି ଡିପାର୍ଟମେଣ୍ଟକୁ ଦେଖ ସେଥିରେ ତ୍ରୁଟି ରହିଛି। ଆଜି ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି ଯେ ସମସ୍ତେ ମିଳିମିଶିକି କାମ କର, ଯାହାର ଯାହା ଅସୁବିଧା ହୋଇଛି ଆଗାମୀ ଦିନରେ ଆମକୁ ଜଣାଇବ, ଆମେ ତା'ର ସବୁ ମାନେ ବ୍ୟବସ୍ଥା ଉପରେ ଆମେ ନଜର ଦେବା ଆଉ ସବୁକୁ ଭାଇ ବନ୍ଧୁଙ୍କୁ ନେଇକି ଯେମିତି ମାନେ ସବୁଥିର ସମାଧାନ ହୁଏ ସେମିତି କରିବା, ମନ ଭିତରେ କିଛି ତିକ୍ତତା ରଖିବା ନାହିଁ, ସମସ୍ତେ ଶାନ୍ତିପୂର୍ଣ୍ଣ ଭାବରେ ସବୁ କଥା ସମାଧାନ କରାଯିବ ଆଉ ଅଭିଯୋଗ ରଖନ୍ତୁ, ଆମେ ତାକୁ ସମାଧାନ କରିବୁ। ଅଧିକାରୀମାନଙ୍କୁ ତାଗିଦ କରିଛନ୍ତି କି ସମସ୍ତେ ଯେଉଁଠି ଯାହାର ତ୍ରୁଟି ରହିଛି ତାକୁ ଯାଇକି ତଦାରଖ କରନ୍ତୁ, ସବୁ ପଞ୍ଚାୟତରେ ଥରେ ଥରେ ଯାଇକି ଭିଜିଟ୍ କରନ୍ତୁ, ଗୋଟେ ମାସରେ ଦୁଇ ମାସରେ ଥରେ ଥରେ ଯାଇକି ଭିଜିଟ୍ କରନ୍ତୁ। ଏସି ତଳେ ବସିକି କାମ କଲେ ବିଲ୍ ଗୁଡ଼ିକ ଠିକ୍ସେ ମାନେ ହେଉଛି କି ନାହିଁ ଆପଣମାନେ ଜାଣିପାରିବେନି, କାମ ବି ଠିକ୍ସେ ହେଉଛି କି ନାହିଁ ଆପଣ ଜାଣିପାରିବେନି, ତେଣୁ ନିଜେ ଟିକେ ପରିଶ୍ରମ କରିକି ଫିଲ୍ଡ ଉପରକୁ ଯାଆନ୍ତୁ, କାମ ଦେଖନ୍ତୁ ଓ ବିଲ୍ କରନ୍ତୁ। ଆଜି ଟିକେ ଟିକେ କଥାକୁ ନେଇକି ଟିକେ ଯୁକ୍ତିତର୍କ, ଯେହେତୁ ଇଏ ହେଉଛି ସଭା ପବିତ୍ର ଗୃହ, ଇଏ ତ ବିଧାନସଭାରେ ବି ଚାଲିଛି ସେମିତି ତୁମ୍ଭି ତୁମ୍ଭାନ ଚାଲିଛି, ସେମିତି ଚାଲିବ, ଇଏ ଆରମ୍ଭ ମାତ୍ର, ଆଗକୁ ଆହୁରି ହେବ। ଦେଖନ୍ତୁ ବର୍ତ୍ତମାନ ମୁଁ ଆଜି ଗୋଟେ କଥା ଉଠାଇଥିଲି ଯେ ଆମ ପଞ୍ଚାୟତରେ ମାନେ ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ହଉ, ଶିକ୍ଷା ସମସ୍ୟା ହଉ, ସେ ବନବାଟିକା ହଉ, ବିଭିନ୍ନ ସମସ୍ୟାକୁ ନେଇକି ମୁଁ ଯେଉଁ ମୁଦା ଉଠାଇଥିଲି, ସେ ଯେଉଁ ଅନିୟମିତତା ହେଇଛି ତାହାର ହେଉଛି ମୁଁ ଦାବି କରିଥିଲି ମନ୍ତ୍ରୀ ମହୋଦୟଙ୍କ ପାଖରେ, ଆର CBI ତଦନ୍ତ କି ଭିଜିଲାନ୍ସ ତଦନ୍ତ ଦିଆଯାଉ ବୋଲି ମୁଁ ଆଜି ଉତ୍ଥାପନ କରିଛି କଥାକୁ। କାରଣ ଆ ବିଗତ ଦିନରେ ଯଦି ଆହାର କୌଣସି ମାନେ ବନବାଟିକାଟି ହେଇଛି, ଯେଉଁ ବିପିନ୍ ସାର୍ ଯେଉଁ ଅଛନ୍ତି, ଆମ DFO ଅଛନ୍ତି, ବିପିନ୍ ଯେଉଁ ରେଞ୍ଜର ଅଛନ୍ତି ବର୍ତ୍ତମାନ ବିପିନ୍ ରାଉତରାୟ, ତାଙ୍କୁ ମୁଁ ମଧ୍ୟ ତାଙ୍କ ଖାକି ପୋଷାକକୁ ମଧ୍ୟ ମୁଁ ଆଜି କୁ ନେଇ କହିଥିଲି। କାରଣ ଆପଣ ଯେଉଁ କାମ କରିଛନ୍ତି ସେଥିରେ ବହୁତ ଅନିୟମତା କରିଛନ୍ତି, କାରଣ ଆର ମୁଁ ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛି, ଆହାର ଭିଜିଲାନ୍ସ ତଦନ୍ତ ହେଉ ବା CBI ତଦନ୍ତ ଦିଆଯାଉ ବୋଲି ମୁଁ ମନ୍ତ୍ରୀ ମହୋଦୟଙ୍କୁ ଆଜି ସଫା ସଫା ଆଜି ସଭାଗୃହରେ ଆଜି ଜଣାଇଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।